ମୁଁ ଜଣେ କ୍ୟାଡର, କଂଗ୍ରେସ କ୍ୟାଡର। ଆମ ଜୀବନରେ ଏପଟ ସେପଟ ନାହିଁ, ବହୁ ଲୋଭ ଦେଖାଯାଇଛି, ଅର୍ଥ ଦେଖାଯାଇଛି, କେହି ଆମକୁ ପରଚେଜ କରିପାରୁନାହାନ୍ତି। ମୁକିମ ବାବୁ ଯେଉଁଟା କଲେ ଠିକ କଲେନି, ସେ ଯେଉଁ କହୁଛି ମାଟିକି ଦେଲି ମାଟି, ସିଏ କ'ଣ ମାଟି? ମାଟି ହେଲା ଯୁଦ୍ଧ ମାଟି, ଆମ ବରୁଣେଇ କରୁଣେଇ ଆମ ପିତୃପୁରୁଷ ମରିଛନ୍ତି, ସେଠାରେ ଜେଲ ଯାଇଛନ୍ତି, ସେ ମାଟିରେ ଜନ୍ମ ଆମର ପାଇକ ମାଟି। ଆମେ ଆଗ ଦଳ ହୋଇପାରିଲୁ, ଆମ ଦଳ ଆଗ, ଦଳଠୁ ବୋଲି କେହି ନାହିଁ, କାରଣ ଏ ଦଳ ମୋତେ ମନୁଷ୍ୟ କରିଛି, MLA କରିଛି, ମନ୍ତ୍ରୀ କରିଛି, ଚେୟାରମ୍ୟାନ୍ କରିଛି। ଏ ଦଳ ପାଇଁ ଏ ଅଞ୍ଚଳରେ ଜଟଣୀ ଭୁବନେଶ୍ୱର ଖୋର୍ଦ୍ଧା ଏ ଧରିକିରି ହାରାହାରି 42 ହାଇସ୍କୁଲ 13 କଲେଜ ଡାକ୍ତରଖାନା ସବୁ କରିଛୁ ଲୋକଙ୍କୁ ଜାଣେ ଏପଟଟାକୁ ଧରି। ଇଏ ଅପୂର୍ବ ମାନେ ସହର ଭୁବନେଶ୍ୱର ସହର ସର୍ବାଙ୍ଗୀନ କରିଛୁ। ଆଗ ଦଳ ଦଳ ନିର୍ଦ୍ଦେଶରେ ମୁଁ କାଲି ପ୍ରଥମ ଭୋଟଟି ଗୋଟିଏ ଭୋଟ ଯଶବନ୍ତ ସିଂଙ୍କୁ ଦେଇଛି। ହାଇକମାଣ୍ଡ ନବୀନ ପଟ୍ଟନାୟକ କେମିତି କଡ଼ାକଡ଼ି କରିଛନ୍ତି କେହି କହିପାରିବେନି। କହିଲା ମାନେ ବିଦାୟ, ଯେଉଁମାନେ ତାକୁ ଆଣିଥିଲେ ବିଦାୟ, ଯେ ନବୀନକି ବସେଇଲେ ବିଦାୟ, ଯେ ଟୁଙ୍କିନି ହେଲା ବିଦାୟ। ତେଣୁ ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ସାଉଦ ପଟ୍ଟନାୟକ ଉପରେ ନିର୍ଭର କରେ, କିନ୍ତୁ ଠିକ ହେଲାନି। ଆମେ ଦଳ ଲୋକ, କଂଗ୍ରେସ ଲୋକ।